ବିଜେପି ମୁହା ସମୀର ସେନା ବଦଳୁଛି ନିମାପଡ଼ା ରାଜନୀତି ଅକଳରେ ବିଜେଡି ପ୍ରଭାତୀ ଖୁସ୍ ନିମାପଡ଼ା ବିଧାୟକ ତଥା ପୂର୍ବତର ମନ୍ତ୍ରୀ ସମୀର ଦାସଙ୍କୁ ଯେନେତେନେ ପ୍ରକାରର ନିଜ ପାଖରେ ରଖିବାକୁ ସକ୍ଷମ ହେଲା ବିଜେଡି। ସ୍ଥିତି ଏମିତି ହେଲା ଯେ ଦଳ ଛାଡ଼ିବା ପୂର୍ବରୁ ସମୀରଙ୍କୁ ନିମାପଡ଼ା ଛାଡ଼ିବାକୁ ପଡ଼ିଲା। ତାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷଣ କରି ଦଳ ପଠାଇ ଦେଇଛି। ମାନେ ପରୋକ୍ଷରେ କହିବାକୁ ଗଲେ ନିର୍ବାଚନ ପର୍ଯ୍ୟନ୍ତ ସମୀର ଯେମିତି ନିମାପଡ଼ା ମାଟି ନ ମାଡ଼ିବେ ସେଥିନେଇ ସବୁ ବ୍ୟବସ୍ଥା ହୋଇଛି। ତେବେ ସମୀରଙ୍କୁ ନିଜ ପାଖରେ ରଖିପାରିଥିବା ବିଜେଡି କିନ୍ତୁ ସମୀର ସେନାକୁ ନିଜ ପାଖରେ ରଖିବାରେ ଅସଫଳ ହୋଇଛି। ହଜାର ହଜାର ସଂଖ୍ୟାରେ ସମୀରଙ୍କ ସମର୍ଥକ କେଉଁଆଡ଼େ ଯିବେ ବୋଲି ଯେଉଁ ଚର୍ଚ୍ଚା ହୋଇଥିଲା ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବୁଧବାର ନିମାପଡ଼ା ଓ ଗୋପ ବିଜେପିର ବିଶାଳ ମିଶ୍ରଣ ପର୍ବରେ ସମୀର ସେନା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଯାଇଛନ୍ତି। ସରପଞ୍ଚ ସମିତି ସଭ୍ୟଠାରୁ ଆରମ୍ଭ କରି ପଞ୍ଚାୟତ ଓ ବ୍ଲକସ୍ତରୀୟ କର୍ମୀମାନେ ବିଜେପିକୁ ଲମ୍ଫ ମାରିଛନ୍ତି, ଯାହା ନିମାପଡ଼ା ରାଜନୀତିକୁ ଆହୁରି ରୋଚକ କରିଛି। ବଦଳିଲେ କର୍ମୀ, ବଦଳିବ କି ସମୀକରଣ? ବିଜେଡିରୁ ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକ ଏବେ ଅକଳରେ ପଡ଼ିଯାଇଛନ୍ତି। ସମୀର ନାହିଁ ତ ଶଙ୍ଖ ନାହିଁ ନାରା ଏବେ ଦିଲୀପକୁ ଆଉ ସୁହାଇ ଦେଉନି। ନିମାପଡ଼ା ବାରବାଟୀ ପଡ଼ିଆରେ ହଜାର ହଜାର ସେନାଙ୍କୁ ଧରି ସେନାପତି ସମୀର ଯେଉଁ ପରିବର୍ତ୍ତନର ଆଭାସ ଦେଇଥିଲେ, ତାହା ଯେ ନିମାପଡ଼ାର ଅଦିନିଆ ପଲିଟିକାଲ ଘୂର୍ଣ୍ଣିଝଡ଼ ସୃଷ୍ଟି କରିବ ତାହା କେହି ଭାବିନଥିଲେ। ଦଳ ଉଭୟ ସମୀର ଓ ସମୀର ସେନାଙ୍କୁ ହାଲୁକାରେ ନେଇଥିଲା। ଲାଗୁଛି ନିମାପଡ଼ା ରାଜନୀତିକୁ ପଢ଼ିନଥିବା କିଛି ନେତା ସମୀର ସେନାକୁ ଆକଳନ କରିପାରିନଥିଲେ, ସେଥିପାଇଁ ହାଲୁକାରେ ଯାହାଙ୍କୁ ନେଇଥିଲେ ସେମାନେ ଦଳ ଛାଡ଼ି ବିଜେପିକୁ ପଳାଇଲେ। ଯାହା ଖାଲି ବିଜେଡିକୁ କ୍ଷତିରେ ପକାଇବେନି, ବରଂ ଦିଲୀପ ନାୟକଙ୍କୁ ଦଳକୁ ଆଣି ଟିକେଟ୍ ଦେବା ନିଷ୍ପତ୍ତି ନେଇଥିବା ନେତାଙ୍କ ମୁଣ୍ଡ ବି ତଳକୁ କରିଛି। କାରଣ ସେମାନଙ୍କ କଥାରେ ହିଁ ଷ୍ଟାଣ୍ଡିଂ ବିଧାୟକ ଟିକେଟ୍ କାଟି 15 ଦିନର ନେତାକୁ ଭରସା କରିଥିଲା ଦଳ। ଏବେ ନିମାପଡ଼ା ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିଥିବା କୁହାଯାଉଛି। ଗଲା 15 ବର୍ଷ ଧରି ଏଠାରେ କ୍ଷମତାରୁ ଦୂରରେ ଥିବା ବିଜେପି ବିଜୟର ଦ୍ୱାର ଦେଶରେ। ଆଉ 1.5 ଦଶନ୍ଧି ଧରି ରାଜ କରିଥିବା ବିଜେଡିକୁ ଜିତିବାକୁ ହେଲେ ସମୀରଙ୍କ ସମର୍ଥନ ଏକମାତ୍ର ଭରସା। ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରସଙ୍ଗ ନୁହେଁ, ବରଂ ସମୀର ଓ ଶଙ୍ଖ ହିଁ ଏବେ ଏଠାରେ ଏକମାତ୍ର ମୁଦ୍ଦା ହୋଇଛି। ଗାଁରୁ ସହର, ଗଳିରୁ ଛକ ସବୁଠି ଏ ଚର୍ଚ୍ଚା। ଦିନେ ସମ୍ମାନ ଓ ସ୍ୱାଭିମାନ ପାଇଁ ଚାଲିଥିବା ଲଢ଼େଇ ଏବେ କ୍ଷମତା, ପ୍ରତିଶ୍ରୁତି ଓ ରଣନୀତିକୁ ନେଇ ହେଉଥିବା ଭୋଟର କହୁଥିବା ବେଳେ ଦେଖିବାକୁ ବାକି ରହିଲା କାହା ମୁଣ୍ଡରେ ହାତୀ ଢାଳୁଛି ସୁନା କଳସ। ରିପୋର୍ଟ ଆଜି ଲାଇଭ।